Hello friends, welcome to my Odia Health Tips YouTube channels. ଆଜିର ବିଷୟ ହେଉଛି, ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଇଲେ କ'ଣ ଅସୁବିଧା ହୁଏ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ, ଜଣେ ସୁସ୍ଥ ବ୍ୟକ୍ତି ପାଇଁ ଦୈନିକ ସର୍ବାଧିକ 5 ଗ୍ରାମ ଆୟୋଡ଼ିନଯୁକ୍ତ ଲୁଣ ଆବଶ୍ୟକ। ଏହାଦ୍ୱାରା ଶରୀରର ଲବଣାଂଶ ଠିକ୍ ରହେ ଏବଂ ଗଳଗଣ୍ଡ ବା ଗଏଟର ରୋଗରୁ ରକ୍ଷା ମିଳେ। ମାତ୍ର ଭାରତୀୟମାନେ ଏହାର 2 ଗୁଣ ଅଧିକ ଲୁଣ ଖାଉଥିବାରୁ ଏହା ରିପୋର୍ଟ ଜଣାପଡ଼ିଛି। ଭାରତୀୟମାନଙ୍କର ଲୁଣ ଅଭ୍ୟାସ ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଅଧ୍ୟୟନରେ ସାମିଲ କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଲା ଯେ ଭାରତୀୟମାନେ ଦୈନିକ ହାରାହାରି 10.98 ଗ୍ରାମ ଲୁଣ ଖାଇଥାନ୍ତି। ଏହାଦ୍ୱାରା ସେମାନେ ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ସମସ୍ୟାରେ ପଡ଼ୁଛନ୍ତି। ମଧ୍ୟବୟସ୍କ ଏବଂ ମଧୁମେହ ରୋଗୀମାନେ ଏଥିପ୍ରତି ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଫାଷ୍ଟଫୁଡ଼୍, ପକେଟ୍ ଖାଦ୍ୟ, ବିସ୍କୁଟ ତଥା ଆଚାର ଖାଦ୍ୟ ଖାଇବା ଦ୍ୱାରା ଆମ ଦେହକୁ ମଧ୍ୟ ଅଧିକ ପରିମାଣରେ ଲୁଣ ଯାଇଥାଏ। ତେଣୁ ଏସବୁ ବିପଦପୂର୍ଣ୍ଣ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଆବଶ୍ୟକ ଠାରୁ ଅଧିକ ଲୁଣ ଖାଇବା ଦ୍ୱାରା କ'ଣ ଅସୁବିଧା ହୁଏ ଜାଣିଲେ ଏବଂ ଦୈନିକ କେତେ ଲୁଣ ଖାଇବା ଉଚିତ ତାହା ମଧ୍ୟ ଜାଣିଲେ। ଏଇଭଳି ପ୍ରତିଦିନ ନୂଆ ନୂଆ ସ୍ୱାସ୍ଥ୍ୟ ଉପରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.